ଆମ କଲେଜ ଆଗରେ ଜଣେ ମଉସା ଆସି 4ଟା ବେଳେ ଚାଟ୍ ବିକୁଥିଲେ। ସେ ପୁଣି ଅଲଗା ପ୍ରକାରର ଚାଟ୍, ନାଁ ତାର ଛୋଲେ ଚାଟ୍। ସେ ଚାଟ୍କୁ ଯିଏ ଥରେ ଖାଇବ, ତା ସ୍ୱାଦର ଜଲୁଆ ସବୁଦିନ ପାଇଁ ମନେ ରହିବ। ମୁଁ ଯାଇ ମଉସାଙ୍କୁ କହିଲି, "ମଉସା, ଆପଣ ମୋତେ ଟିକେ ଚାଟ୍ କେମିତି ହେବ ଶିଖେଇ ଦିଅନ୍ତୁ।" ମଉସା କହିଲେ, "ମା, ତୁ ଠିକ୍ରେ ଜାଣିପାରିବୁ ନାହିଁ। ଘରେ ମାଆକୁ କହିବୁ କିଛି ଛୋଲେ ସକାଳୁ ଭିଜାଇ ସନ୍ଧ୍ୟାରେ ଛୋଲେ ବନେଇଦେବ। ଆଉ ସେଇ ଛୋଲେ ଉପରେ କିଛି ମିଠା ପାମ୍ପଡ଼, ସେଉ ଗାଣ୍ଠିଆ, ଭଜା ବାଦାମ, ଦହି, କଟା ହୋଇଥିବା ପିଆଜ ଆଉ କଞ୍ଚା ଲଙ୍କା, ଆଉ ଶେଷରେ ତା ସ୍ୱାଦକୁ ଆହୁରି ଦୁଇଗୁଣା କରିବା ପାଇଁ ଟିକେ ଟମାଟୋ ଆଉ ଚିଲି ସସ୍, ତା ସାଙ୍ଗକୁ ଦହି, ଚାଟ୍ ମସଲା ଆଉ କଟା ଧନିଆ ପତ୍ର। ତାହେଲେ ଏଇ ଚାଟ୍ ଖାଇବାର ମଜା ଲାଗିବ।"